ଜ୍ୟୋତ୍ସ୍ନାମୟୀ ବର୍ଜେନା, ମୁଁ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥିନୀ। ଆମ ଜୋନ୍ରେ ବହୁ ପ୍ରକାର ସମସ୍ୟା ରହିଛି ଏବଂ 17 ବର୍ଷ ଶାସନ ଭିତରେ ଆମ ବିଜେଡ଼ି ସରକାର ଓଡ଼ିଶାକୁ ଶୋଷି ଚାଲିଛନ୍ତି ଏବଂ ଅତ୍ୟାଚାର ବଢ଼ି ଚାଲିଛି। ସେଥିପାଇଁ ମୁଁ ସବୁ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି ମୋତେ ଜୟଯୁକ୍ତ କରିବେ ଏବଂ ଯାହା ସମସ୍ୟା ଅଛି ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଯାହା ବି କିଛି ଅଛି ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ମାନ୍ୟବର କିଶୋର ନନ୍ଦ, 8 ନମ୍ବର ଜୋନ୍ ଜଟଣୀ। ପ୍ରଥମେ ସ୍କୁଲରେ ଶିକ୍ଷକ ନାହାନ୍ତି, ଗାଁକୁ ପାଣିର ବ୍ୟବସ୍ଥା ନାହିଁ, କୃଷିର ଜଳସେଚନ ବ୍ୟବସ୍ଥା ନାହିଁ ଏବଂ ସ୍କୁଲରେ ଶିକ୍ଷକ ନଥିବାରୁ ପିଲାମାନେ ଆଜି ଅସୁରକ୍ଷିତ ଅଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଗଙ୍ଗା ଜଳ ଯେଉଁ ବିଷୟବସ୍ତୁ ରହିଛି ସେ ଦୂଷିତ ହେଉଛି, ଲୋକମାନେ ଚାଷର ଉପକାର ପାଉନାହାନ୍ତି। ମୋର ପ୍ରଥମେ ତ ଲୋକମାନଙ୍କ ସପୋର୍ଟ ଅଛି ବୋଲି ମୁଁ ଏଇଠି ଆଉ ସେଇ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଉ ମୋର ଗୋଟିଏ ବାର୍ତ୍ତା ସମସ୍ତଙ୍କୁ, କିଛି ପରିବର୍ତ୍ତନ। ଏଇଟା ପୁରା କହିବାକୁ ଗଲେ ରାଜତନ୍ତ୍ର ଶାସନ ଚାଲିଛି, ନୁହେଁ ଗଣତନ୍ତ୍ର। ତ ଲୋକମାନଙ୍କ ଭିତରେ ସେଇ ମାନସିକତା କରିଦେବା ଯେ ଆମେ ବି କିଛି ପରିବର୍ତ୍ତନ ଆମେ ନିଜେ ହେବା ଆଉ ଅନ୍ୟମାନଙ୍କୁ ପରିବର୍ତ୍ତନ, ଆମ ଅଞ୍ଚଳର ପରିବର୍ତ୍ତନ କରିବି। ମୋ ନିଜ ଭିତରେ କନଫିଡେନ୍ସ ଅଛି ଯେ ମୁଁ ନିଶ୍ଚିତ ଲୋକମାନଙ୍କୁ ବୁଝାଇ ପାରିବି ଆଉ ଲୋକମାନେ ନିଶ୍ଚିତ ପରିବର୍ତ୍ତନ ହେବା ପାଇଁ ବାହାରି ଆସିଲେଣି, ଅଲରେଡ଼ି ସମସ୍ତେ ବାହାରି ଆସିଲେଣି, ଆମେ କିଛି ପରିବର୍ତ୍ତନ କରିବୁ।